କେତେ ରକମର ମାଛ ସବୁ ଅଛନ୍ତି। ପାଣି ଯଦି ଟିକେ ଖାଲି କରା ହୁଅନ୍ତା ବାରମ୍ବାର, ମାଛ ମାନେ ବହୁତ ସୁନ୍ଦର ଭାବରେ ପହଁରୁଛନ୍ତି। ବାରମ୍ବାର ପାଣି ଚେଞ୍ଜ ହେଲେ ମାଛ ଗୁଡ଼ାକଙ୍କର କିଛି ପ୍ରୋବ୍ଲେମ୍ ବି ହୁଅନ୍ତାନି। ପିଙ୍କ କଲର୍, ହ୍ୱାଇଟ୍ କଲର୍, କେତେ ଜାଆଁଳ ବି ଅଛନ୍ତି ଏଠି। ବହୁତ କଳା ଧଳା ମାଛ, କଳା ମାଛ, ପିଙ୍କ କଲର୍ ମାନେ କମଳା କଲର୍ ମାଛ, କଳା ଆଉ କମଳା ମିଶିକି ମାଛ, ସବୁ ପ୍ରକାର ମାଛ ଏଠି ଅଛି। ବହୁତ ବଢ଼ିଆ ଲାଗୁଛି ଏଇଟା। ଛୋଟ ଛୁଆମାନେ ଇଞ୍ଜେକ୍ସନ୍ ନେଇକି କାନ୍ଦିଲେ ଏଇଠିକି ଆଣିକି ତାଙ୍କୁ ଦେଖାଇଦେଲେ ସେମାନେ ବୁଝି ଯାଉଛନ୍ତି। ଡେଲାଙ୍ଗ ହସ୍ପିଟାଲର ଏଇ ଗୋଟିଏ ହିଁ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁକା। ମେଡ଼ିକାଲ ରେକର୍ଡ଼ିଂ କରିବା ଉଦ୍ଦେଶ୍ୟ ନେଇ ଡେଲାଙ୍ଗ ମେଡ଼ିକାଲରେ ଗୋଟିଏ ଫିସ୍ ସୁଇମିଂ ପୁଲ୍ ମୋତେ ବହୁତ ବଢ଼ିଆ ଲାଗେ। ଏଠି କେତେ ସାରା ମାଛ ଖେଳୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା।